ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ, ରୋହି ଯେତେବେଳେ ଦୁର୍ଗାଙ୍କ ବେକରେ ଛୁରୀ ଲଗେଇ କହିବ, "ଆରେ ଚିକି, ତୁ ମାନିଯା, ନହେଲେ ତୋ ଜୀବନ ମୁଁ ପୁଣି ଥରେ ନେଇଯିବି। ଗୋଟେ ଥର ମାରିଥିଲି, ତୁ ବଞ୍ଚିକି ଆସିଗଲୁ ନା? ହେଲେ ଏବେ ତୋତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ଯଦି ତୁ ନ ମାନୁ ଚିକି ବୋଲି, ତୋତେ ଏବେ ଏଇଠି ମାରିଦେବି।" ଆଉ ଏତେବେଳେ ଦୁର୍ଗା ପୁରା ଡରି ଯାଇଥିବେ ଆଉ ଏହାକୁ ଦେଖି ପରିବାର ଲୋକ ମଧ୍ୟ ଡରି ଯାଇଥିବେ। ଆଉ ଏତେବେଳେ ରାମ କହିବ, "ଆରେ ରୋହି, ତାକୁ ଛାଡ଼ି ଦିଅ। ସିଏ ଦୁର୍ଗା, ଚିକି ନୁହଁ। ତମେ ଏ କଥା କାହିଁକି ବୁଝିବାକୁ ଚେଷ୍ଟା କରୁନ?" କିନ୍ତୁ ରୋହି ଏତେବେଳେ କାହାରି ବି କଥା ଶୁଣିବନି। ଆଉ ଏତେବେଳେ କାମିନୀ ଜେଜେମା ରତନକୁ କହିବ, "ଆରେ ଯା, ତାକୁ ବଞ୍ଚା।" ଆଉ ଏତେବେଳେ ରତନ ପଛପଟୁ ଯାଇ ରୋହିଙ୍କ ଠାରୁ ସେ ଛୁରୀଟି ଛଡ଼େଇ ନେବ ଆଉ ଯାହାଫଳରେ ଚିକି ବଞ୍ଚିଯିବେ। ଆଉ ଏପଟେ ଦୁର୍ଗାଙ୍କ ମା ଯଶୋଦା ଦେବୀ କହିବ ଯେ, "ଏସବୁ କ'ଣ ହେଉଛି? ଆ ପାଇଁ ତମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆରେ, ଏ ଝିଅକୁ କିଏ କୁହ, ସିଏ ମୋ ଝିଅ ଦୁର୍ଗା, ଚିକି ନୁହଁ ବୋଲି।" ଆଉ ଏ ସମୟରେ ରାମ କହିବ, "ଆରେ ସିଆ, ତମେ ମାନିଯାଅ, ଇଏ ହେଉଛି ଦୁର୍ଗା, ଚିକି ନୁହଁ।" ଆଉ ଏତେବେଳେ ଚିକି କହିବ ଯେ, "ମୁଁ ହେଉଛି ଚିକି, ତମ ୱାଇଫ୍ ଚିକି। ଏ କଥା ମୁଁ ଏବେ ମାନୁଛି। ଆଉ ଏ କଥା ମୁଁ କାହିଁକି ସମସ୍ତଙ୍କ ଠାରୁ ଲୁଚେଇଥିଲି, ଏ କଥା କିଏ କହିବ? ଆଚ୍ଛା ରୋହି, ତୁ କହିଲୁ, ମୁଁ ଚିକି ଏଇ ଘରକୁ ନ ଆସି କାହିଁକି ଦୁର୍ଗା ହେଇ ଆସିଲି?" ଆଉ ଏତେବେଳେ ରୋହି ହସି ହସି କହିବ ଯେ, "କାହିଁକି ନା ରାମ ଆଉ ମୋ ଠାରୁ ତୁ ରିଭେଞ୍ଜ ନେବାକୁ ଚାହୁଁଥିଲୁ। ଆମେ ଦୁହେଁ ତୋତେ ମାରିଥିଲୁ ନା?" ଆଉ ଏକଥା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ିବେ। ଆଉ ଏତେବେଳେ ଦୁର୍ଗା କହିବ ଯେ, "ତାହେଲେ ମିଷ୍ଟର ରାମ ଅଗସ୍ତି, ତମେ ଦୁଇ ଜଣ ମିଶି ତମ ୱାଇଫ୍ ଚିକିକୁ ମାରିଥିଲ ଆଉ ଏକଥା ସମସ୍ତଙ୍କ ସାମ୍ନାରେ ତମ ନିଜ ଉର୍ବି ୱାଇଫ୍ ପ୍ରିୟା ସମସ୍ତଙ୍କ ସାମ୍ନାରେ ମାନିଲା। ଆରେ ବାহ, ତମେ ତ ବହୁତ ଭଲ ଖେଳାଳି।" ପରିବାର ଲୋକ ସମସ୍ତେ ଏକଥା ଶୁଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି ଆଉ ରାମ ଚିକିକୁ କାହିଁକି ମାରିଛି, ଏକଥା ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି।